ଅତି ପ୍ରତିବାଦୀ। ଆରେ ମୂର୍ଖ ରାବଣର ମୁକ୍ତି କଲେ ନୁହଁ ସହଜ। ତପସ୍ୟା କରିବେ ଦେବାର ଠାରୁ ଏବାର ପାଇ ଅଛି ମୁଇଁ। ସେଥିପାଇଁ କି କରିବର ସେହି ଲକ୍ଷ୍ମୀ ସେହି ଆଶ୍ଚର୍ଯ୍ୟ ଲାଗଇ ମତେ ଶୁଣି ଏଇ କଥା। କେତେ ସାହସ ନେଇକି ତୁମରିବା ଚିମାରିବା ପାଇଁ ଇ ସର୍ପା କୁମର। ଆରେ ମୂର୍ଖ ମୂର୍ଖ କଥା କଣ ତୁମେ ଭଲ କି ପଛରି? ଓ ସେହି ଅପମାନ ପାଇଁ ମାରିବା ପାଇଁ ଧରି ଆସିଅଛୁ ମାନବ ଶରୀର। ସାମାନ୍ୟ ମାନବ ଅତ୍ୟନ୍ତର ଦନ୍ତ୍ୟହାର ସେ ପୁଣି ଅଧିକରେ ନିକାଶକୁ ସବୁବେଳେ ରାମ ନାମ କରନ୍ତି କି ଭଜନ। ମୋର କହିଅଛି ମୁଇଁ କିନ୍ତୁ ମୋର କଥାକୁ ସେଇ ଭାବରେ କାରଣ ରାମ ନାମ ରଞ୍ଜନରେ କରନ୍ତି କୀର୍ତ୍ତନ। ଆଜି ମଧ୍ୟ ସେଇ ନାମ ଶୁଣିବାରୁ ମୁଇଁ ଆପଣଙ୍କ ପାଖେ ଆଣିଅଛି ଦୋଷ। ଆରେ ଦାନବର ପୁଅ କରୁଛି କୀର୍ତ୍ତନ। ଆଜି ବି ମୁଇଁ ପ୍ରଯୁକ୍ତ